ଓଡ଼ିଶା ପ୍ରଶାସନ ପକ୍ଷରୁ ଆନ୍ଧ୍ର କରୁଥିବା ଯୋଜନା ଆଉ ଫାଟୁସୁନେରୀ ବିଦ୍ୟାଳୟକୁ ଯାଉଥିଲା ପୁସ୍ତକ ଗୁଡ଼ାକ, ଆଉ ଆନ୍ଧ୍ର ଭାଷାରେ ଆନ୍ଧ୍ର ପୁସ୍ତକ ପହଞ୍ଚିଯାଆନ୍ତା ଫାଟୁସୁନେରୀରେ, ତାକୁ ପଣ୍ଡ କରିଛି ଓଡ଼ିଶା ପ୍ରଶାସନ ଏବଂ ପୁଲିସ ପ୍ରଶାସନ ଉପସ୍ଥିତରେ ବର୍ତ୍ତମାନ ସାମ୍ନାକୁ ଆସୁଛି ଚିତ୍ର। ଦେଖନ୍ତୁ, ଆମେ ଚିତ୍ର ଦେଖିବୁ। ଆନ୍ଧ୍ର ବହି ଗୁଡ଼ାକ ବର୍ତ୍ତମାନ ଯାଉଥିଲା ଓଡ଼ିଶାକୁ ପ୍ରବେଶ କରୁଥିଲା, ତା ସହିତ ଫାଟୁସୁନେର ଆନ୍ଧ୍ରରେ ଥିବା ବିଦ୍ୟାଳୟରେ ପାଠ ପଢ଼ିବା ପାଇଁ ଏଠି ଆନ୍ଧ୍ର ଶିକ୍ଷକକୁ ପୁସ୍ତକ ବହି ବସ୍ତା ସାଙ୍ଗରେ କୋଟିଆ ଅଞ୍ଚଳ ଭିତରୁ ପ୍ରବେଶ କରିବା ଚିତ୍ର ଏବେ ସାମ୍ନାକୁ ଆଣିଛନ୍ତି ଜିଲ୍ଲା ପ୍ରଶାସନ। ଦେଖୁଛ, ଚିତ୍ର ଦେଖୁଛନ୍ତି, ଇଏ ହେଉଛନ୍ତି ସେ ଶିକ୍ଷକ ବାବୁ। ଆନ୍ଧ୍ରରୁ ଆସିକି ପହଞ୍ଚୁଥିଲେ କୋଟିଆ ଅଞ୍ଚଳ ଭିତରେ ଏବଂ ସେ ଫାଟୁସୁନେରୀ ଅଞ୍ଚଳରେ ପହଞ୍ଚିବେ, ଆନ୍ଧ୍ର ପାଠ ପଢ଼େଇବେ, ତେଲୁଗୁ ଭାଷାରେ ପାଠ ପଢ଼େଇବେ, ତେଲୁଗୁ ବହି ସେମାନଙ୍କୁ ଦିଆଯିବ। ତା ପାଇଁ ଇଏ ଆନ୍ଧ୍ର ଚକ୍ରାନ୍ତ କରାଯାଉଥିଲା ଶିକ୍ଷକ ଏବଂ କିଛି ଲୋକଙ୍କ ସାଥିରେ ଗୁହା ଯାଉଥିବା ବେଳେ ଏଠି ବ୍ୟାରିକେଡ୍ ନିର୍ମାଣ କରିକି ଅପେକ୍ଷାରେ ଥିବା ପୁଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ, ଆନ୍ଧ୍ର ପ୍ରଶାସନ ଷଡ଼ଯନ୍ତ୍ରକୁ ପଣ୍ଡ କରିବା ଚିତ୍ର ଏବେ ସାମ୍ନାକୁ ଆସୁଛି। ଯେଉଁ ଚିତ୍ର ଦେଖୁଛନ୍ତି, ଏଠି ବର୍ତ୍ତମାନ ଛାନ୍ବିନ୍ କରାଯାଉଛି। ଛାନ୍ବିନ୍ର ଚିତ୍ରରେ ଯାହା ପୁସ୍ତକର ଭାଷା ଦେଖାଯାଉଛି, ତେଲୁଗୁ ଭାଷାରେ ଲେଖାଯାଇଛି, ତେଲୁଗୁ ପୁସ୍ତକ ଅଛି, ତା ସହିତ ଶିକ୍ଷକ ବାବୁ ଅଛନ୍ତି। ଇଏ ହେଉଛନ୍ତି ସେଇ ଶିକ୍ଷକ ଯିଏ ଆନ୍ଧ୍ରରୁ ଆସିବେ ଏବଂ ଫାଟୁସୁନେରେ ପିଲାମାନଙ୍କୁ ତେଲୁଗୁ ଭାଷାରେ ପାଠ ପଢ଼େଇବେ। ବର୍ତ୍ତମାନ ତାକୁ ପୁଲିସ ଏଇଠି ତଦନ୍ତ କଲା ପରେ ବର୍ତ୍ତମାନ ଆଉ କିଛି ରିପୋର୍ଟ ନେବେ, କ'ଣ ସବୁ ଆଣିଛନ୍ତି, କ'ଣ ସବୁ ବଣ୍ଟନ କରିବେ, ତାର ଚିତ୍ର ଏବେ ପୁଲିସ ହାତରେ ଧରା ପଡ଼ିବା ଚିତ୍ର ଏବେ ସାମ୍ନାକୁ ଆସିଛି। ଯେଉଁ ଚିତ୍ର ଦେଖୁଛନ୍ତି, ଉପାନ୍ତ ଅଞ୍ଚଳର ଇଏ ହେଉଛି ଆପଣଙ୍କର ଫାଟୁସୁନେରୀ ଉପାନ୍ତ ଅଞ୍ଚଳ, ସୀମାନ୍ତ ଅଞ୍ଚଳ। ଆଉ ପୂର୍ବତନ ସାଂସଦ ବି ଏଠି ବର୍ତ୍ତମାନ ପହଞ୍ଚିଗଲେଣି, ଜୈନାପାଙ୍ଗି ବି ପହଞ୍ଚିଗଲେଣି, ଉପସ୍ଥିତ ମାଜିଷ୍ଟ୍ରେଟ୍ ଅଛନ୍ତି, ଉପଜିଲ୍ଲାପାଳ ଅଛନ୍ତି, ତା ସହିତ ଯେତିକି ପୂର୍ବତନ ସାଂସଦ ଜୈନାପାଙ୍ଗି ଅଛନ୍ତି। ଆମେ ସିଧାସଳଖ ତାଙ୍କ ମୁହଁରେ କିଛି ପ୍ରତିକ୍ରିୟା ରଖିବା। ବର୍ତ୍ତମାନ ଯେଉଁ ଚିତ୍ର ଆସିଲା, ଦେଖୁଛନ୍ତି ଆନ୍ଧ୍ର ଶିକ୍ଷକ ଆସୁଛନ୍ତି, ଏଠି ପୁସ୍ତକ ଧରିକି ଆସୁଛନ୍ତି। ବ୍ୟାରିକେଡ୍ ଭିତରୁ ପ୍ରବେଶ କରିବା ସମୟରେ ଯାଞ୍ଚ କରାଗଲା, ଯାଞ୍ଚ କଲା ପରେ ବର୍ତ୍ତମାନ ପଣ୍ଡ କରାଯାଇଛି। ଏ ଯେଉଁ ଷଡ଼ଯନ୍ତ୍ର ବାରମ୍ବାର କରୁଛନ୍ତି, ଆଜି ସତ ଚିତ୍ର ବି ସାମ୍ନାକୁ ଆସୁଛି। ଏଠି ଭାଷା ଭିତ୍ତିକ ପରିବର୍ତ୍ତନ ପାଇଁ ଫଳକ ବ୍ୟବସ୍ଥା କରୁଥିଲେ, ଏଠି ପିଲାମାନଙ୍କୁ ଆନ୍ଧ୍ର ପାଠ ପଢ଼ାଇବେ, ତା ସହିତ ଆନ୍ଧ୍ର ଏବଂ ନିଯୁକ୍ତି ଦେବା ପାଇଁ ଏଠି ଷଡ଼ଯନ୍ତ୍ର ଚିତ୍ର ଏବେ ବାସ୍ତବ ଚିତ୍ର ସାମ୍ନାକୁ ଆସୁଛି। କ'ଣ କହିବେ ଆଜ୍ଞା? ଏ ତ ପ୍ରମାଣିତ ହୋଇଗଲା ଯେ ଆନ୍ଧ୍ର ସରକାର ଦାଦାଗିରି କରୁଛି। ବର୍ତ୍ତମାନ ଫଗୁନ ସିନେରୀ, ପାଟ ସିନେରୀ ଏବଂ ହରମାନ ଡାଙ୍ଗରେ ମଧ୍ୟ ବର୍ତ୍ତମାନ ଶିକ୍ଷକମାନେ ଆସୁଛନ୍ତି ଆନ୍ଧ୍ରାରୁ, ବହିପତ୍ର ଧରିକି ସେମାନେ ଯାଉଛନ୍ତି ସ୍କୁଲରେ ପାଠ ପଢ଼ାଇବା ପାଇଁ। ମୁଁ ତାଙ୍କୁ ଜଣେ ପଚାରିଲି ଗୋଟେ ଶିକ୍ଷକଙ୍କୁ, ଯେ କୁଆଡ଼େ ଯାଉଛୁ? ନା ଆଜ୍ଞା, ମୁଁ ଶିକ୍ଷକ ବୋଲେ ଓଡ଼ିଶାରେ ତ ଅଛନ୍ତି ଶିକ୍ଷକ, ତୁମେ କ'ଣ ପାଇଁ? ନା ଆମେ ଆନ୍ଧ୍ର ତରଫରୁ ହେଇଛୁ। ଆଉ ତୁମ ସ୍କୁଲ ଘର ଅଛି? ନା ଆମ ସ୍କୁଲ ଘର ନାହିଁ, ଓଡ଼ିଶାରେ ଅଛି କିନ୍ତୁ ଆମର ନାହିଁ। ନିଜେ ଜଣେ ଶିକ୍ଷକ କହୁଛନ୍ତି, ତ ମୋର କହିବା କଥା ହେଉଛି ଏ ଜାଗାରେ ଆମେ ଓଡ଼ିଶା ଆମେ କହୁଛୁ, ପୁଣି ଆନ୍ଧ୍ର ବେଳେ ଜଗଦଶକୁ ତାଙ୍କୁ ଶିକ୍ଷକ ନିଯୁକ୍ତି କରି ସେମାନେ ପଠାଉଛନ୍ତି। ତେଣୁ ଏଇଠି ପ୍ରମାଣିତ ହେଉଛି ଯେ ସେମାନେ ଜବରଦଖଲ ମାନେ ଦାଦାଗିରି କରିବା ପାଇଁ ଚେଷ୍ଟା କରୁଛନ୍ତି। ନିହାତି ଜବରଦଖଲ କରିବା ଆଉ ଦାଦାଗିରି କରିବା ଚିତ୍ର ଏବେ ସାମ୍ନା ଖାଉଛି, ଯେହେତୁ ଆନ୍ଧ୍ର ଶିକ୍ଷକ ଅଛନ୍ତି, ତାଙ୍କ ସାଙ୍ଗରେ ପୁସ୍ତକ ଅଛି ଏବଂ ଆନ୍ଧ୍ର ଶିକ୍ଷକଙ୍କର ଇଏ ଯେଉଁ ସେମାନଙ୍କର ଆଇଡେଣ୍ଟି କାର୍ଡ଼, ଯେହେତୁ ଜାନୁଆରୀ ମାସରେ ସେ ଆନ୍ଧ୍ର ବିଦ୍ୟାଳୟରୁ ଫାଟୁସୁନେରୀ ଭିତରେ ତାଙ୍କୁ ଟ୍ରାନ୍ସଫର୍ କରାଯାଇଛି ଏବଂ ସେ କାର୍ଯ୍ୟ କରିବା ପାଇଁ ଦେଖନ୍ତୁ ପରିଚୟ ପତ୍ର ଅଛି, ସରକାର ଦେଇଛନ୍ତି ନିଯୁକ୍ତି। ବାବୁ ଶିକ୍ଷକ ବାବୁ ଏଠି ଆସିବେ ଏବଂ ଆନ୍ଧ୍ର ପାଠ ପଢ଼େଇବେ, ଏଠୁ ପୁଣି କୋଟିଆକୁ ଆମର ବୋଲି ଅତିଆର କରିବା ପାଇଁ ଏ ଗୋଟେ ଷଡ଼ଯନ୍ତ୍ର କରିବା ଚିତ୍ର ଏବେ ସାମ୍ନାକୁ ଆଣିଛି ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ। ଯେଉଁ ବାସ୍ତବ ଚିତ୍ର ଦେଖୁଛନ୍ତି, ସତ ଜିନିଷ କ'ଣ? ଆନ୍ଧ୍ର ସରକାର କୋର୍ଟରେ ଯେତେବେଳେ କହୁଥିଲେ ଯେ ଆମର କୋଟିଆ, କିନ୍ତୁ ଆମର କୋଟିଆ କେମିତି ହେବ? ବିଚାରଧୀନ ଥିବା ପରେ ମଧ୍ୟ ବେଆଇନ ଭାବେ ପ୍ରବେଶ କରୁଛନ୍ତି, ବିଭିନ୍ନ ପ୍ରକାର ଭାଷା ଭିତ୍ତିକ କିଛି ପୁସ୍ତକ ଏବଂ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ଷଡ଼ଯନ୍ତ୍ର କରିବାର ପଠାଇଛନ୍ତି ଶିକ୍ଷକ ସାଥିରେ। ଆଉ ଶିକ୍ଷକ ବାବୁକୁ ଏଠି ପୁଲିସ ବାବୁଙ୍କ ହାତରେ ଧରା ପଡ଼ିଛନ୍ତି ଆନ୍ଧ୍ର ଶିକ୍ଷକ। ଗ୍ରାଉଣ୍ଡ ଜିରୋରୁ ଗୋପାଳ ପାଣିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।